दीर्घ 18 ବର୍ଷର ସଂଗ୍ରାମ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଲେ 69 ବର୍ଷୀୟ ମହିଳା। ଦକ୍ଷିଣ କୋରିଆର ଜିଓଞ୍ଜୁ ସହରର ବାସିନ୍ଦା ହେଉଛନ୍ତି ଚାସା ସୁନ। ସେ 960 ଥର ଡ୍ରାଇଭିଂ ଟେଷ୍ଟ ଦେଇଥିଲେ। ପ୍ରାୟ 3 ବର୍ଷ ମଧ୍ୟରେ ସପ୍ତାହକୁ 5 ଥର ଟେଷ୍ଟ ଦେଉଥିଲେ। ସେ ନିଜର ପ୍ରଥମ ଟେଷ୍ଟ 2005 ମସିହାରେ ଦେଇଥିଲେ। ରିପୋର୍ଟ ଅନୁସାରେ ପରବର୍ତ୍ତୀ ସମୟରେ ସେ ସପ୍ତାହକୁ 2 ଥର ଲିଖିତ ଟେଷ୍ଟ ଦେବା ଆରମ୍ଭ କରିଥିଲେ। ଏଥିରେ ପାସ୍ ହେବା ପରେ ସେ ପ୍ରାକ୍ଟିକାଲ ଟେଷ୍ଟ ଦେଇଥିଲେ। ପାଖାପାଖି 10 ଥର ପ୍ରୟାସ କରିବା ପରେ ସେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାକୁ ମିଶାଇ ସେ 960 ଥର ପରୀକ୍ଷା ଦେଇଥିଲେ। ରିପୋର୍ଟ ଅନୁସାରେ ସା ସୁନ୍ ଏଥିପାଇଁ ପାଖାପାଖି 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେ ପନିପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗାଡ଼ି ଚଲାଇବା ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ଏଥିପାଇଁ ବାରମ୍ବାର ବିଫଳ ହେବା ସତ୍ତ୍ୱେ ସେ କେବେ ହାର ମାନିନଥିଲେ। ଏନେଇ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବା ପରେ ବହୁତ ଖୁସି ଥିବା ଦେଖିବାକୁ ମିଳୁଛି। ଏହି ଖବର ଭାଇରାଲ ହେବା ପରେ ସେ ସେଲିବ୍ରିଟି ପାଲଟି ଯାଇଛନ୍ତି। ଏମିତିକି କାର୍ କମ୍ପାନୀ ହୁଣ୍ଡାଇ ପକ୍ଷରୁ ତାଙ୍କୁ 11 ଲକ୍ଷ ଟଙ୍କାର ଏକ କାର୍ ମଧ୍ୟ ଗିଫ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।